ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ମା ସୀତା କାହାର ଝିଅ? ଲଙ୍କା ରାଜା ରାବଣ ମୁନି ଋଷିମାନଙ୍କୁ ହାଣି ମାରି ତାଙ୍କର ରକ୍ତ ସଂଗ୍ରହ କରି ଏକ କଳସ ବା ଏକ ଘଟରେ ରଖୁଥିଲେ। ଥରେ ସେ ସେହି ରକ୍ତକୁ ଆଣି ରାଣୀ ମନ୍ଦୋଦରୀଙ୍କ ହାତରେ ଦେଇ କହିଲେ, ଏ ହେଉଛି ହଳାହଳ ବିଷ, ଆକୁ ତୁମେ ଯତ୍ନରେ ସାଇତି ରଖିଥିବ, ଆବଶ୍ୟକ ସମୟରେ ମୋତେ ଦେବ। କିଛି ଦିନ ପରେ ରାବଣ ସ୍ୱର୍ଗ ବିଜୟ ଅଭିଯାନରେ ଚାଲିଗଲେ। ଅନେକ ଦିନ ଯାଏଁ ସେ ଆଉ ଫେରିଲେ ନାହିଁ। ଏହି ସମୟରେ ନାରଦ ମହର୍ଷି ଆସି ଉପସ୍ଥିତ ହେଲେ ଏବଂ ରାଣୀ ମନ୍ଦୋଦରୀଙ୍କୁ କହିଲେ, ତୁମ ସ୍ୱାମୀ ଦଶାନନ ସ୍ୱର୍ଗରେ ଅନେକ ସୁନ୍ଦରୀ ଅପ୍ସରୀମାନଙ୍କ ସହ, ଅନେକ ରୂପବତୀ ଯକ୍ଷ କନ୍ୟାମାନଙ୍କ ସହ ରମଣ କରୁଛନ୍ତି, ବିହାର କରୁଛନ୍ତି। ସେ ହୁଏତ ଆଉ ଏଠାକୁ ଫେରି ନପାରନ୍ତି। ଏ କଥା ଶୁଣି ରାଣୀ ମନ୍ଦୋଦରୀ ଆତ୍ମବିସର୍ଜନ ପାଇଁ ଚିନ୍ତା କଲେ। ହଠାତ୍ ମନେ ପଡ଼ିଗଲା ସ୍ୱାମୀ ଦେଇଥିବା ହଳାହଳ ବିଷ କଥା। ସେ କାଳ ବିଳମ୍ବ ନ କରି ସେହି କଳସରେ ରଖିଥିବା ମୁନି ଋଷିମାନଙ୍କ ସଂଗୃହୀତ ରକ୍ତକୁ ପାନ କରିଦେଲେ। ମାତ୍ର ସେସବୁ ତ ବିଷ ନଥିଲା, ସେସବୁ ମୁନି ଋଷିମାନଙ୍କ ରକ୍ତ, ସେ ବା ବିନଷ୍ଟ ହେବ କିପରି? ମୁନି ଋଷିମାନଙ୍କ ଅମୋଘ ବୀର୍ଯ୍ୟ। ତା ଫଳରେ ରାଣୀ ମନ୍ଦୋଦରୀ ଗର୍ଭବତୀ ହେଲେ। ସମୟକ୍ରମେ ସେ ଏକ ସୁନ୍ଦର କନ୍ୟାରତ୍ନକୁ ଜନ୍ମ ଦେଲେ। ସ୍ୱାମୀ ନଥିବା ସମୟରେ କନ୍ୟା ଲାଭ, ଏ କଥା ରାଣୀଙ୍କୁ ବିଚଳିତ କଲା। ଲୋକ ଅପବାଦର ଭୟରେ ସେ କ'ଣ କଲେ? ସେ କନ୍ୟାଟିକୁ ଏକ ମଞ୍ଜୁସାରେ ଭର୍ତ୍ତି କରି ନିଜ ରାଜ୍ୟର ଅନତି ଦୂରରେ ଥିବା ମିଥିଳା ରାଜ୍ୟର ଏକ ନିର୍ଜନ ପ୍ରାନ୍ତରରେ ସୈନିକମାନଙ୍କ ଦ୍ୱାରା ପୋତାଇ ଦେଲେ। କିଛି ଦିନ ପରେ ରାବଣ ଫେରି ଆସିଲେ। ସେପଟେ ଜମି କର୍ଷଣ କରୁଥିବା ସମୟରେ ରାଜା ଜନକ ସେହି ଶିଶୁକନ୍ୟାଟିକୁ ପାଇଲେ। ସିଅ ବା ଲଙ୍ଗଳ ମନ ଦ୍ୱାରା ପ୍ରାପ୍ତ ହୋଇଥିବାରୁ ସେହି କନ୍ୟାଟିର ନାମ ସେ ସୀତା ରଖିଲେ ଏବଂ ତାଙ୍କୁ ନିଜର କନ୍ୟା ରୂପେ ପାଳନ କରି ଲାଳନ ପାଳନ କରି ରଖିଲେ। ତେବେ କୁହନ୍ତୁ ତ, ମନ୍ଦୋଦରୀଙ୍କର ଜନ୍ମିତ କନ୍ୟା ହୋଇଥିବାରୁ ମା ସୀତା ରାବଣଙ୍କର କନ୍ୟା ନୁହନ୍ତି କି? ଜୟ ଜଗନ୍ନାଥ।